ଅଜଣା ଦୀପର ଆଶୀର୍ବାଦ। ଲେଖକ ମନୋଜ ଦାସ। କିସ ପୁଣି ଦେଖା ନଯାଏ ଜିଇଁ ଥିଲେ ଏ ମହିରେ। ଜଣେ ଯୁବକ ବ୍ୟବସାୟୀଙ୍କର ହୋଇଥିଲା ଏମନ୍ତ ଏକ ଅଭିଜ୍ଞତା। ପିତାମହଙ୍କ କାଳରୁ ଦେଶ ବିଦେଶରୁ ନାନାଦି ଚିଜ ଆମଦାନୀ କରି ନିଜ ରାଜ୍ୟର ବେପାରୀମାନଙ୍କୁ ଯୋଗାଇବା ଥିଲା ତାଙ୍କ ବ୍ୟବସାୟ। ଥରେ ସେ ଜାହାଜରେ ଯାଇ ଏକ ବଡ଼ ବନ୍ଦରରେ ଡେରା ପକାଇଥାନ୍ତି। ଗୋଟିଏ ସୁସଜ୍ଜିତ ଦୋକାନରେ ସୁନ୍ଦର ସତରଞ୍ଜି ଓ ଗଦି ଉପରେ ବିରାଟ ବାଲିଶ ଆଉଜି ବସିଥାନ୍ତି ଜଣେ ପ୍ରୌଢ଼। ଯୁବକଙ୍କର ମନେ ହେଲା ସେ ଯେମିତି ତାଙ୍କୁ ପୂର୍ବରୁ ଦେଖିଛନ୍ତି। କିହୋ ବାବୁ, ମୁଁ ଆଡ଼େ ଅନାଇ ରହିଛ କାହିଁକି? ପ୍ରୌଢ଼ କୋମଳ କଣ୍ଠରେ ପଚାରିଲେ। କିଛି ମନେ କରିବେ ନାହିଁ, ମୋତେ ଯେତେବେଳେ 10 ବର୍ଷ ବୟସ ସେତେବେଳେ ଥରେ ମୋ ବାପାଙ୍କ ସହ ଏ ବନ୍ଦରକୁ ଆସିଥିଲି। ଏଠାକାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ମୋତେ ବି ସେ ଭାରି ସ୍ନେହ କରୁଥିଲେ। ବାପା ଆକସ୍ମିକ ଭାବେ ଚାଲିଗଲେ। ଦେଶ ବିଦେଶରେ ଥିବା ତାଙ୍କ ବନ୍ଧୁମାନଙ୍କ ନାମଧାମ ତାଙ୍କଠାରୁ ଜାଣିବାର ସୁଯୋଗ ମୁଁ ପାଇଲି ନାହିଁ। ଆପଣଙ୍କ ଚେହେରା ସହ ମୋ ବାପାଙ୍କ ବନ୍ଧୁଙ୍କର ଚେହେରାର ରହିଛି ବହୁତ ସାମଞ୍ଜସ୍ୟ। ତେବେ ସେ ଥିଲେ ମୋ ବାପାଙ୍କଠାରୁ ବଡ଼। ମୁଁ ଭାବୁଥିଲି ଆପଣ ହୁଏତ ତାଙ୍କରି ପୁଅ ବା ନାତି ହୋଇଥିବେ ପରା। ପ୍ରୌଢ଼ କିଛି କହିଲେ ନାହିଁ। ଯୁବକଟିକୁ କିନ୍ତୁ ଖୁବ୍ ଆଦର କରି ଦୋକାନରୁ ନିଜ ଘରକୁ ନେଇଗଲେ। ତମେ ଆଜି ଏଇଠାରେ ବିବାହର କରିବ, ସେ କହିଲେ। ଅତିଥି ଯୁବକ ଜଣକ ଚିଠିଟିଏ ଲେଖି ତାଙ୍କ ଜାହାଜର ଲୋକଙ୍କ ପାଖକୁ ପଠାଇଦେଲେ। ତାଙ୍କ ପାଇଁ ଅପେକ୍ଷା ନକରି ସେମାନେ ଖିଆପିଆ ଶେଷ କରିବେ। ଆପଣଙ୍କ ସୌଜନ୍ୟରେ ତ ମୁଁ ଅଭିଭୂତ, କିନ୍ତୁ ମୋ ଅନ୍ଦାଜ ଭୁଲ କି ଠିକ୍ ଏ ପର୍ଯ୍ୟନ୍ତ ବୁଝିପାରିଲି ନାହିଁ, ଯୁବକ କୌତୂହଳ ପ୍ରକଟ କରି କହିଲେ। ପ୍ରୌଢ଼ ହସିଲେ ଓ ଯୁବକଙ୍କ ପିଠି ଥାପୁଡ଼ି ଦେଇ କହିଲେ, ବୁଝିବ ବୁଝିବ, ସମୟ ଆସିବ। ବିବାହର ବଡ଼ା ହେଲା, ଉଭୟ ଖାଇ ବସିଲେ। ହଠାତ୍ ଯୁବକଙ୍କ ଦୃଷ୍ଟି ଗୋଟିଏ ବିଚିତ୍ର ଚିଜ ପ୍ରତି ଆକର୍ଷିତ ହେଲା। ଆକୃତି ତା'ର ଗୋଟିଏ ପକ୍ଷୀର ପରପରି। ଖାଇବା ଘର କାନ୍ଥ ସହିତ ତାକୁ ସଂଲଗ୍ନ କରି ରଖାଯାଇଥାଏ। କାନ୍ଥର ଉଚ୍ଚତା ଯେତିକି, ପରଟିର ସେତିକି। ପରର ରଙ୍ଗ ବିଚିତ୍ର, ଚହଟ ଚିକ୍କଣ। ଆଜ୍ଞା, ଏ ଗୋଟିକ କ'ଣ? ପଚାରିଲେ ଯୁବକ ଅତିଥି। ପ୍ରୌଢ଼ ଗୃହସ୍ୱାମୀ ହସିଲେ, ମୁଁ ତୁମର ଏହି ପ୍ରଶ୍ନକୁ ଅପେକ୍ଷା କରିଥିଲି। ଶୁଣ, ସେ ଗପିଲେ, ଆଜକୁ 12 ବର୍ଷ ତଳର କଥା। ଥରେ ଆମ ଜାହାଜ ଯାଇ ଝଡ଼ ବର୍ଷା ଯୋଗୁଁ ଗୋଟିଏ ଅଜଣା ଦ୍ୱୀପତଟରେ ଆଶ୍ରୟ ନେଲା। 2-3 ଦିନ ପରେ ପ୍ରକୃତି ଶାନ୍ତ ହେଲା। ଆମେ କେତେଜଣ ସେ ଦ୍ୱୀପ ଭିତରେ ଯାଇ ବୁଲାବୁଲି କଲୁ। ସେଠାରେ ଜନବସତି ନଥିଲା, ପାହାଡ଼ ଓ ଜଙ୍ଗଲ। ଆମେ ଗୋଟିଏ ପାହାଡ଼ ଉପରକୁ ଉଠି ଚାରିଆଡ଼େ ଅନାଇଲୁ। ଆମ ଭିତରେ ଥିଲେ ଜଣେ ଖୁବ୍ ଅଭିଜ୍ଞ ଓ ବୟସ୍କ ନାବିକ। ଜୀବନରେ ସେ କେତେ ଝଡ଼ ଝଞ୍ଜା, ସାମୁଦ୍ରିକ ବିପଦ, ଏପରିକି ଜାହାଜ ଡୁବି ମଧ୍ୟ ଅଙ୍ଗେ ନିଭେଇଥାନ୍ତି। ସେ କହିଲେ, ଏ ଦ୍ୱୀପରେ କୌଣସି ବାଘ, ସିଂହ, ଭାଲୁ ଭଳି ପ୍ରାଣୀ ନାହାନ୍ତି ବୋଲି ମନେ ହୁଏ, କିନ୍ତୁ କାହିଁକି? ତାପରେ ହଠାତ୍ ସେ ତାଳି ମାରି କହିଲେ, ବୁଝିଲି, ଏହା ସେହି ଅପୂର୍ବ ରକ୍ ଦ୍ୱୀପ। ଦ୍ୱୀପଟି ସମ୍ପର୍କରେ ଆମେ ସମସ୍ତେ ଆଗରୁ ଶୁଣିଥିଲୁ। ରକ୍ ନାମକ ପକ୍ଷୀର ନିବାସ ସ୍ଥାନ ସେ ଦ୍ୱୀପ। ସେ ପକ୍ଷୀଙ୍କ ସଂଖ୍ୟା ଖୁବ୍ କମ୍, କିନ୍ତୁ ପ୍ରତ୍ୟେକ ରକ୍ ପକ୍ଷୀ ଗୋଟାଏ ଗୋଟିଏ ପାହାଡ଼ ଭଳି। ସେମାନଙ୍କ ଆକ୍ରମଣ ଯୋଗୁଁ ବଡ଼ ବଡ଼ ପଶୁ ସେମାନଙ୍କ ଦ୍ୱୀପରେ ତିଷ୍ଠି ପାରନ୍ତି ନାହିଁ। ତମେ କେମିତି ଜାଣିଲ ଏଇଟା ରକ୍ ଦ୍ୱୀପ? ଆମେ ଆମ ପ୍ରବୀଣ ନାବିକ ଜଣଙ୍କୁ ପ୍ରଶ୍ନ କଲୁ। ସେ ହାତ ପ୍ରସାରିତ କରି ଆଗରେ ଥିବା ଗୋଟାଏ ପାହାଡ଼ ଆଡ଼େ ଆମ ଦୃଷ୍ଟି ଆକର୍ଷଣ କଲେ। ତାହା ଆମ ପାହାଡ଼ଠୁ ଛୋଟ, କିନ୍ତୁ ତା ଉପରେ ଥୁଆ ହୋଇଥାଏ ଗୋଟିଏ ବିଶାଳକୃତି ଗୋଲକ ଜାତୀୟ ପଦାର୍ଥ। ସକାଳର ସୂର୍ଯ୍ୟକିରଣରେ ତାହା ଚିକ୍ ଚିକ୍ କରୁଥାଏ। ଏ ଗୋଟିକ କ'ଣ ବୋଲି ଭାବୁଛ? ନାବିକ ପ୍ରଶ୍ନ କଲେ। ଗୋଟାଏ କିସମର ମୂଲ୍ୟବାନ ପଥର ହୋଇଥିବ ପରା, ଆମ ଭିତରୁ କେହି ଜଣେ କହିଲେ। ଏ ଗୋଟିକ ରକ୍ ପକ୍ଷୀର ଅଣ୍ଡା, ପ୍ରବୀଣ ନାବିକ ଜଣାଇଲେ। ସତେ? ଶୁଣିଛି ରକ୍ ପକ୍ଷୀର ମାଂସ ଖାଇବାର ସୁଯୋଗ କୌଣସି ମଣିଷ ଭାଗ୍ୟରେ ଜୁଟି ନାହିଁ, କିନ୍ତୁ ତାହା କୁଆଡ଼େ ଅତ୍ୟନ୍ତ ଉପକାରୀ। ଆମେ ଏ ଅଣ୍ଡାଟି ଫଟାଇଲେ କେମିତି ହୁଅନ୍ତା? ହୁଏତ ତାହା ପାକଳ ହେବଣି, ତା ଭିତରେ ପକ୍ଷୀ ଶାବକ ଥିବ, ତା ମାଂସ ତ ପାଇପାରନ୍ତୁ, ଜଣେ କହିଲେ। ଦିଗ୍ବିଦିଗରେ କୌଣସି ରକ୍ ପକ୍ଷୀର ଦେଖା ନଥିଲା। ଆମେ ନିଶ୍ଚିନ୍ତ ହେଲୁ। ଆମ ହାତରେ ଅସ୍ତ୍ରଶସ୍ତ୍ର ଥିଲା। ଅଣ୍ଡାଟି ଚଟାପଟ ଚୁର୍ମାର ହୋଇଗଲା, ଭିତରେ ପକ୍ଷୀ ଶାବକ। ଆମେ ଜାହାଜରୁ ଗୋଟିଏ ବଡ଼ ପାତ୍ର ଆଣି ସେଥିରେ ତା'ର ବେଶ କିଛି ମାଂସ ପୂରାଇଲୁ। ମୁଁ ତା'ର ପରଟି ଘୋଷାରି ଘୋଷାରି ଜାହାଜ ଉପରକୁ ନେଇଗଲି। ଆକାଶ ପରିଷ୍କାର,
ଆମେ ଲଙ୍ଗର ଉଠାଇଲୁ। ଅନୁକୂଳ ପବନରେ ଜାହାଜ କ୍ଷିପ୍ର ଗତିରେ ଆମ ଗନ୍ତବ୍ୟ ସ୍ଥାନ ଦିଗରେ ଅଗ୍ରସର ହେଲା। ରକ୍ ଶାବକର ମାଂସ ରନ୍ଧା ଚାଲିଥାଏ। ମୁଁ ପରଟିକୁ ସଫା ସୁତୁରା କରି ଜାହାଜର କୋଠରୀ ଯୋଡ଼ିକ ଆଗରେ ଖରାରେ ପକାଇ ରଖିଥାଏ। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ, ସେତେବେଳେ ହଠାତ୍ ଆକାଶରେ ପୁଳାଏ ମେଘ ଭଳି କିଛି ଦେଖାଗଲା। କେଇ ନିମିଷରେ ଆମେ ବୁଝିଲୁ ତାହା ଗୋଟିଏ ରକ୍ ପକ୍ଷୀ। ଚାହୁଁ ଚାହୁଁ ତାର ଆକାର ବିଶାଳକାୟ ହେଲା। ଆହୁରି ମଧ୍ୟ ଆମେ ଲକ୍ଷ୍ୟ କରି ଦେଖିଲୁ ସେ ତାର ପ୍ରକାଣ୍ଡ ଗୋଡ଼ ଦୁଇଟି ଯୋଗେ ଜାବୁଡ଼ି ଧରିଛି ଗୋଟାଏ ବୃହତ୍ ପଥର। ତା ଦାଉରୁ ରକ୍ଷା ପାଇବାର କୌଣସି ଉପାୟ ଆମକୁ ଦେଖାଗଲା ନାହିଁ। ଆମେ ଆକୁଳ ଭାବରେ ଭଗବାନଙ୍କୁ ଡାକିବାକୁ ଲାଗିଲୁ। ସେ ଆସୁରୁକ ପକ୍ଷୀ ଆସି ଆମ ଜାହାଜ ଉପରେ ଚକ୍କର ଦେଲା। ତା'ର ଗୋଟାଏ ତୀବ୍ର ଓ ଭୟଙ୍କର ଧ୍ୱନି ସହ ପଥରଟି ପକାଇଦେଲା। ଜାହାଜ ଉପରେ ପଡ଼ିଥିଲେ ଆମେ ସଭିଏଁ ସମୁଦ୍ର ଗର୍ଭରେ ଲୀନ ହୋଇଥାନ୍ତୁ, କିନ୍ତୁ ଦୈବାତ୍ ତାହା ପଡ଼ିଲା ଆମ ଜାହାଜ ସାମ୍ନାରେ। ଭୀଷଣ ଶବ୍ଦ ହେବା ସଙ୍ଗେ ସଙ୍ଗେ ଜଳର ଉଦ୍ଦାମ ଫୁତ୍କାର ଭିତରେ ଜାହାଜ ଲୁଚିଗଲା। ପକ୍ଷୀ ବୋଧହୁଏ ଧରିନେଲା ଜାହାଜ ବିଚୂର୍ଣ୍ଣ। ସେ ଆଉ ଥରେ ଗୋଟିଏ ଧ୍ୱନି ଦେଇ ଦ୍ୱୀପ ଆଡ଼େ ଉଡ଼ି ଚାଲିଗଲା। ସେ ଧ୍ୱନିଟିରେ ଉଲ୍ଲାସ ଥିବା ଭଳି ମନେ ହେଲା। କିଛି ସମୟ ସ୍ତବ୍ଧ ହୋଇ ରହି ଆମେମାନେ ଭଗବାନଙ୍କୁ କୃତଜ୍ଞତା ଅର୍ପଣ କଲୁ। ରକ୍ ପକ୍ଷୀ ଫେରିଆସିବାର ସମ୍ଭାବନା ଦେଖାଗଲା ନାହିଁ। ଆମେ ତା'ର ଶାବକର ମାଂସ ଭକ୍ଷଣ କଲୁ। ସେଭଳି ସୁସ୍ୱାଦୁ ଖାଦ୍ୟ ମୁଁ ଜୀବନରେ ଆଉ ଖାଇନାହିଁ, ପରଟିକୁ ସାଇତି ରଖିଛି। ପ୍ରୌଢ଼ ଗୃହସ୍ୱାମୀ ହସିଲେ। ତାଙ୍କ ଯୁବକ ଅତିଥି ବିସ୍ମୟରେ ସେ ବୃହତ୍ ପରଟି ଆଡ଼େ ଅନାଇ ରହିଥାନ୍ତି। କିଛି ସମୟ ପରେ ସେ ପଚାରିଲେ, ଆଜ୍ଞା, ରକ୍ ମାଂସ ପରା ଅତ୍ୟନ୍ତ? ମୁଁ ତୁମ ପିତୃବନ୍ଧୁଙ୍କର ପୁଅ ବା ନାତି ନୁହେଁ, ଖୋଦ୍ ସେହି ପିତୃବନ୍ଧୁ। ରକ୍ ମାଂସ ଖାଇଥିବା ମୁଁ ଓ ମୋର ଅନ୍ୟ ମିତ୍ରମାନେ ଲକ୍ଷ୍ୟ କଲୁ ମାସକ ଭିତରେ ଆମର ସମସ୍ତ ଧଳାବାଳ କଳା ହୋଇଗଲା। ଆମ ବୟସ ବଢ଼ି ଚାଲିଛି, କିନ୍ତୁ ଚେହେରା ଉପରେ ବୟସର ଛାପ ପଡ଼ୁନାହିଁ। ରକ୍ ମାଂସ ଭକ୍ଷଣ ବେଳେ ଆମର ରୂପ ଯାହା ଥିଲା ସେଥିରେ ଆଖିଦୃଶିଆ ପରିବର୍ତ୍ତନ କିଛି ଘଟିନାହିଁ। ଅବଶ୍ୟ ମୃତ୍ୟୁ ତା ଠିକଣା ବେଳେ ଆସିବ, କିନ୍ତୁ ସେ ମାଂସର କରାମତିରୁ ଆମକୁ ସେହିଦିନରୁ କୌଣସି ବ୍ୟାଧି ଆକ୍ରମଣ କରିନାହିଁ। ବିସ୍ମିତ ଯୁବକଙ୍କୁ ପ୍ରୌଢ଼ ଅନେକ ଉପହାର ଦେଲେ ଓ କହିଲେ, ତୁମକୁ ତୁମ ବାପାଙ୍କ ସହ ଦେଖିଥିଲି ଏବଂ ତାହା ଉତ୍ତମ ରୂପେ ମନେ ଥିଲା। ତୁମ ଉପରେ ଆଖି ପଡ଼ିବା ମାତ୍ରେ ସେ କଥା ମୋର ମନେ ପଡ଼ୁଥିଲା। ବାପା ଆଉ ନାହାନ୍ତି ଜାଣି ମୁଁ ବହୁତ ଦୁଃଖିତ। ପ୍ରୌଢ଼ ତାଙ୍କ ଯୁବକ ଅତିଥିଙ୍କୁ ନେଇ ଜାହାଜରେ ଛାଡ଼ିଲେ।